ନିର୍ବାଚନ ସରିଛି ଆଜିକୁ ପଚିଶ ଦିନ ହେଲା ନୂଆ ସରକାର ବି ଆସିଛି ବିଜୁ ଜନତା ଦଳର ସରକାର ଯାଇଛି ଭାରତୀୟ ଜନତା ପାର୍ଟିର ସରକାର ଆସିଛି ନବୀନ ଯାଇଛନ୍ତି ମୋହନ ଆସିଛନ୍ତି କିନ୍ତୁ ବର୍ତ୍ତମାନ ବି ଓଡ଼ିଶାର ଗାଁ କ'ଣ ସହର କ'ଣ ଜିଲ୍ଲାପାଳ କାର୍ଯ୍ୟାଳୟ କ'ଣ ହାଇସ୍କୁଲ କ'ଣ ସବୁଆଡ଼େ ଛାଇ ହେଇଛନ୍ତି ନବୀନ ପଟ୍ଟନାୟକଙ୍କର ପଟ ତଳେ ଲେଖାଯାଇଛି মুখ্যমন্ত্রী নবীন পটনা উপরে গোটে লোগ অাইভ টি লো ফাইভটি যোগ আজ ভারতীয় জনতা পার্টি ক্ষমতাসীন হয়েছি এবং এ ফাইভটি কু যে অসংবাদিক বলে নির্বাচন কমিশন পাখানে অভিযোগ করে ভারতীয় জনতা পার্টি এবং নির্বাচন কমিশন অসাম্বিধানিক মাতা আশ্চর্য এই ফাইভ এই বোর্ড ফাইভ টি হোডিং ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କୋଣ ଅନୁକୋଣରେ ପ୍ରତ୍ୟେକ ୱାର୍ଡ଼ରେ ପୁରା ଏକଦମ ଝଲସୁଛି ଏ ବିଷୟରେ ଭାରତୀୟ ଜନତା ପାର୍ଟି ସରକାର ନିରବ କାହିଁକି କ'ଣ ଅଛି ତାର ମଜବୁରୀ ନା ଆଉ କିଛି ଆସନ୍ତୁ ଏ ବିଷୟରେ ଆଲୋଚନା କରିବା ଆଜି ତଳେ ମୁଁ ବିପିନ ଦାସ ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ଆମେ ଯାହା କହିଲୁ ଯେ ନିର୍ବାଚନ ସମୟରେ ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ିଥିଲା ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ମନମୋହନ ସାମଲ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରାର୍ଥୀ ଛୋଟ ବଡ଼ ନେତା ସମସ୍ତେ କହୁଥିଲେ ଅସ୍ମିତା ଏବଂ ଏହାରି ଭିତରେ ଯେତେବେଳେ ନିର୍ବାଚନର ବିଗଲ ବାଜିଲା ସେତେବେଳେ ଅସ୍ମିତାର ଦହି ଦେଉଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ନିର୍ବାଚନ କମିଶନର ପାଖରେ ଅଭିଯୋଗ କରିଥିଲେ ଯେ ଫାଇଭ୍ ଟି ବିଭାଗ ନାହିଁ ଫାଇଭ୍ ଟିର ଅଧ୍ୟକ୍ଷ କେଉଁଠୁ ଆସିବେ ଫାଇଭ୍ ଟି ଗୋଟିଏ ଅସମ୍ବିଧାନିକ ପଦ এবং তা কথা গ্রহণ করে নিয়ে কমিশনর এবং ফাইভ টি বিভাগ কু অসংবধানিক বিলুপ্ত করে এবং নির্দেশ অনুসারে ওয়েবসাইট রুদ্ধ ফাইভটি ফাইভ টির যে লোক হটে দিয়ে যাই এবং সাম্বিধানিক ভাবে ফাইভ টি অধ্যক্ষর বিদা হয়ে যাই অফিসিয় ভৈরব কার্তিকেন পাণ্ডন নির্বাচন হল নির্বাচন ବିଭିନ୍ନ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ ଅସ୍ମିତାର କଥା କହିଥିଲେ ଏବଂ ସେ ଅସ୍ମିତା କଥାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଆଜି କାର୍ଯ୍ୟରେ ଲଗଉଛି ମାତ୍ର ପଚିଶ ଦିନ ହେଲା ସମୟ ଅଛି ହଠାତ୍ ଆମେ ଆଶା କରିବା ଯେ ତାଙ୍କଠୁ ଗୋଟେ ମ୍ୟାଜିକ୍ ନୁହେଁ ସେମିତି ଆମେ ଆଲୋଚନା ଆଶା କରିବା ବୃଥା କିନ୍ତୁ ଯେତେବେଳେ ଲକ୍ଷ୍ମୀ ବୟସର ରଙ୍ଗ ବଦଳାଯାଉଛି ଯେତେବେଳେ ଷ୍ଟିକର ବଦଳାଯାଇକି ଗେରୁଆ କରାଯାଉଛି ଏବଂ କିଛି ଆମର ଯେଉଁ ସେକ୍ରେଟେରିଏଟ ଏବଂ ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଯେତେବେଳେ ସବୁ ବିଦା ହେଲେଣି ନବୀନ ଲେଗାସୀଙ୍କୁ ବିଦା କରାଯାଉଛି ସେତେବେଳେ ଏଇଠି ଅସୁବିଧା କ'ଣ ହେଉଛି ଫାଇଭ୍ ଟି ଲୋଗ ନବୀନ ପଟ୍ଟନାୟକଙ୍କର ଲୋଗ ହୋଡ଼ିଙ୍ଗ ଉପରେ କାହିଁକି କିଛି କାର୍ଯ୍ୟ କାର୍ଯ୍ୟ କରୁନାହିଁ ମୋହନ ସରକାର କାରଣ ଏବେ ବି ଗ୍ରାମାଞ୍ଚଳ ଲୋକ ଭ୍ରମ ସୃଷ୍ଟି ଏବେ ବି ଯେଉଁ ହୋଡ଼ିଙ୍ଗ୍ ଲାଗିଛି ନା ମ୍ୟୁନିସିପାଲିଟି ମାନଙ୍କର ପ୍ରତ୍ୟେକ ୱାର୍ଡ଼ରେ ଗୋଟିଏ ଗୋଟିଏ ହୋଡ଼ିଙ୍ଗ ଏବଂ ଯେଉଁ ମୁକ୍ତା ଯୋଜନା ତାରି ଅନୁସାରେ ମୁକ୍ତା ପରି ଝଲୁକୁଛି ଝଲୁସୁଛି ପାଣ୍ଡିଆଙ୍କର ଫଟୋ ଏବଂ ନବୀନ ପଟ୍ଟନାୟକଙ୍କର ଫଟୋ ବିଭିନ୍ନ ଯୋଜନା ସବୁ ଲେଖାଯାଇଛି କାଳିଆ କେଉଁଠି ବଳିଆ କେଉଁଠି ମିଶନ ଶକ୍ତି ଉପରେ লেখা তলে তেখা হয়েছি মুখ্যমন্ত্রী নবীন পটনা ওপরে নবীন পট্টনাক স্মিত হাস্য ফটোটে লাগিছে এবং উপরে তা সর্ব উপর গোটে কোণে ফাইভটি রোগোটা লাগিয়েছে যেটাকে ঝলমল ঝলমল আপন যদি হসপিটাল কু যেন ভ্রম যে এটি মোহন চরণ মাঝি নুতি মুখ্যমন্ত্রী নবীন বাবু मुख्यमन्त्री अहिले हस्पिटा चारिपटे दस कोडेटा पाखापा लगाइछ एउटा समान जिनिस टी टिगो नवीन बाबुको स्मितहास पट्य त सरकार तेखाहे मुख्यमंत्री नवीन पट्टनायक हाई स्कुलको जे समान अवस्था सबरेस्टरको जो समान अवस्था জিলাপালয়ে সান অৱস্থা উপজিলাপাল কাৰ্যালয় যি সমান অৱস্থা পূৰ্ বিভাগ কাৰ্যালয় যান অৱস্থা সবুড়ে ইৰিগেশ যমিতি বিভাগ গোটেই নাই যোন বিভাগেৰে হোডিং নবীন বাবুকৰ ফাইভ টি লেখা হৈ থ্ৰী নবীন পট্টনা এই চব গোটেই ভ্ৰম সৃষ্টি কৰোঁ যদি কি জে নূল লোক যাব সেবি যদি ভাই সে জানিছে এটি যে মুখ্যমন্ত্রী বদলিলেনি আবীন বাবু মুখ্যমন্ত্রী নাহঁতি কিন্তু সেটি যে চিত্র দেখব যে হোডিং দেখব যে লেখা দেখব যে বিজ্ঞাপন দেখব তা ভ্রম সৃষ্টি হচ্ছে মোহন নুহে নবীন হচ্ছে মুখ্যমন্ত্রী তো আমি এটি এ বিষয়ে গোটে গলু অনুসন্ধান কলু কণ হয়েছি মজবুরি যদি ଯଦି ଫାଇଭ୍ ଟି ନାଁରେ ଥିବା ଲୋକମାନେ ହଟିପାରିଲେ ଯଦି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଯେଉଁ ଥିଲେ ସଚିବମାନେ ଯାଇପାରିଲେ ଯଦି ଲକ୍ଷ୍ମୀ ବସ୍ର ଯେଉଁ ତାମିଲମାନେ ପଳେଇ ଯାଇପାରିଲେ ତାହେଲେ ଲକ୍ଷ୍ମୀ ବସ୍ର ଅସୁବିଧା ଯଦି ହେଇଗଲା କଲର୍ ଚେଞ୍ଜ ହେଇଗଲା ତାହେଲେ ଏଇ ଯେଉଁ ହୋଡ଼ିଙ୍ଗରେ ଫାଇଭ୍ ଟି ହୋଡ଼ିଙ୍ଗକୁ ହଟେଇବା ପାଇଁ ଭାରତୀୟ ଜନତା ପାର୍ଟି ସରକାର ଏମିତି ପଶ୍ଚାଦୀ କାହିଁକି ହେଉଛି କାହିଁକି ପଛଉଛି ଭୟ କରୁଛି କି ଭାରତୀୟ ଜନତା ପାର୍ଟି ଫାଇଭ୍ ଟି ଉପରେ ହାତ ଲଗାଇବ ନାହିଁ ନା ଫାଇଭ୍ ଟି ସାଙ୍ଗରେ କିଛି ଭିତରିଆ ସମ୍ପର୍କ ଅଛି ନା ନବୀନ ପଟ୍ଟନାୟକଙ୍କୁ ଏବେ ବି ଅପମାନିତ କରିବାକୁ ଚାହୁଁନି ଭାରତୀୟ ଜନତା ପାର୍ଟି ଏଭଳିଆ ପ୍ରଶ୍ନ ସବୁ ମନ ଭିତରକୁ ଆସୁଛି ଆମେ ତା ଭିତରକୁ ଯେତେବେଳେ ଗଲୁ ଯେଉଁଟା କାହିଁକି ରହିଛି ନବୀନ ବାବୁଙ୍କ ଫଟୋ ଏଭଳି କାହିଁକି ରହିଛି ଏବଂ ନବୀନ ବାବୁଙ୍କ ଫଟୋ ଏତିକି ଚହଟୁ ନାହିଁ ଫାଇଭ୍ ଟି ଲୋଗଟା বড় জোরসোর্চ হটুচি তো সহজে হজম হলানি আমার এ কথা কতবে আপনার যে গেলে ইভিন কেন্দ্র কু গেলে দিল্লি গেলে সেটি যে মন্ত্রী মুখ্যমন্ত্রী অনেক তাঁকর ফটো লাগবে বিধেয় এবং যে দেশের প্রধানমন্ত্রী হবে। সে কেন্দ্রীয় কার্যালয়ে প্রধানমন্ত্রী ফটো রই বাঞ্ছনীয় କିନ୍ତୁ ଓଡ଼ିଶାରେ ଉଲଟ ଦେଖାଯାଉଛି ଏହା ଭିତ୍ରିକାରଣ ଆମେ ଯାହା ଜାଣିଲୁ ଏଇ ଯେଉଁ ଲଗାଯାଇଛି ଫଟୋ ସବୁ ହୋଡ଼ିଙ୍ଗ ବଡ଼ ବଡ଼ ହୋଡ଼ିଙ୍ଗ ଲଗାଯାଇଛି ଏ ହୋଡ଼ିଙ୍ଗର ପର୍ଯ୍ୟାପ୍ତ ପରିମାଣରେ ଖର୍ଚ୍ଚ ହେଇଛି ଟଙ୍କା ପର୍ଯ୍ୟାପ୍ତ ପରିମାଣ ଗୋଟେ ଅନଲିମିଟେଡ଼ ଟଙ୍କା ଖର୍ଚ୍ଚ ହେଇଛି ଚବିଶ ବର୍ଷ ଲାଗୁଥିଲା ଏବଂ ପଞ୍ଚାୟତ କାର୍ଯ୍ୟାଳୟ ଭାରତୀୟ ଜନତା ପାର୍ଟିର ସରପଞ୍ଚଟା ଅଛି କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟରେ ନବୀନ ବାବୁଙ୍କ ଦୁଇ ଚାରିଟା ହୋଡ଼ିଙ୍ଗ ଝଲସୁଛି ସ୍କୁଲରେ ପିଲା ନାହାନ୍ତି ସ୍କୁଲରେ ମାଷ୍ଟର ନାହାନ୍ତି ଫାଇଭ୍ ଟିରେ ବିଲ୍ଡିଂ ତିଆରି ହୋଇଛି ସେଇଠି ଯେହେତୁ ମାଷ୍ଟର ଗୋଟିଏ ମାଷ୍ଟର ଥିବ ଚାରିଟା ପାଞ୍ଚଟା ଆଠଟା ତିନିଟା କ୍ଲାସ୍ ଅଛି ତେଣୁ ଗୋଟିଏ ମାଷ୍ଟର ଯେହେତୁ ଅଛନ୍ତି ସବୁ ପିଲା ପଳେଇଲାଣି ସାର୍ଟିଫିକେଟ୍ ନେଇକି କିନ୍ତୁ ସେଠି ଗୋଟିଏ ଭଙ୍ଗା ଅଧୁରା ଯେଉଁ ରହିଛି ଭଙ୍ଗା ଘରେ ଯେଉଁ ଫାଇଭ୍ ଟି କଲର୍ ବିଜେଡ଼ି କଲର୍ ଦେଇକି ହାଇସ୍କୁଲ୍ଟାକୁ ଠିଆ କରିଛନ୍ତି त चारिपटे आठ दसटा फाइभ टि लो म नवीन बाबुको फटोसो तखाहे मो सरकार जो जी जी, ए नवीन बाबुको मुख्यमन्त्री नवीन पट्टनायक जोटिक जे आपि एभला अझ ए जो कोटि कोटि टा खर्च विज्ञापनपोरिङपू हटे ओडा सरकार भयक তা কারণ হচ্ছে এ ভয়টা নবীন বাবু হটেবা নহে অর্থর অভাব রয়েছে যদি সবুড়ি হটিয়ে দিয়া যায় তাহলে সর্বনিম্ন শহে কোটি টাকা খরচ হব ওশা তহবিলু কোটি টাকা খরচ হব কেবল যে দুই নির্বাচন দুই মাছ আগুর যে পৌরাঞ্চলের লগা হইছে ফাইভ টু হোৰ্ডিং ষ্টাৰ সংখ্যা হ'ল একৈশ প্ৰত্যেক ৱাৰ্ডে গোটেই গোটেই ল'া হেৰি সেইটো খৰ্চ হৈছি সতুৰি কোটি টকা এইটো খৰ্চ হ'ব কোডিয়ে কোটি টকা কোডিয়ে কোটি টকা কেৱল সেইগৰাকী হোৰ্ডিং কাঢ়িব এষ্টমেট হৈ কোডিয়ে কোটি টকা পাখা পাখি খৰ্চ হ'ব এটা যদি তাক চেঞ্জ কৰা যায় সেই হোডিংৰ তলে সেইটো গোটেই ফট'টে লগা হ'ব মোহন চৰণকৰ তলে লেখা হ'ব মহনচৰণ মাঝী ত'লে খৰচ হ'ব আঠ কোটি টকা এইবিলাক গোটেই বজেটি এষ্টমেট কৰ্য চৰকাৰ কেৱল নগৰাঞ্চলু যদি উঠা যায় ফাইভ টি হোডিং ত'লে সমুদায় খৰচ হ'ব পদৰ কোটি টকা আকুল অন্য সরকারি কার্যালয় হসপিটাল পূর্ত বিভাগ ই যদি মিশা যায় কত কোটি টাকা হব কেবল পূর্ত বিভাগের হোর্ডিং কাড়া ষাঠি কোটি টঙ্কা দরকার হব এবং স্কুল ফুল অ্যা ভিতরে এসব মিশিয়ে দিয়ে যায় শহে কোটি রর্ধ্ব হব শহে কোটি টঙ্া হলে এইসব উঠিবা হচ্ছে শহে কোটি টঙ্কা হলে ফাইভ টি এবং নবীন বাবুঙ্কর হোর্ডিং উঠিব

ପୂର୍ତ୍ତ ବିଭାଗକୁ କୁହାଯାଉ ତାଙ୍କର ଯେଉଁ ସ୍ୱତନ୍ତ୍ର ପାଣ୍ଠି ଅଛି ଇରିଗେସନର ଅଛି ମେଡ଼ିକାଲର ଅଛି ତାକୁ ସେ ଉଠାଇ ଦେବେ ସରକାର ସବୁ କଥା ଚିନ୍ତା କରିକି ବଜେଟ୍ କାହିଁକି କରିବ ସବୁ ବିଭାଗରେ ବଜେଟ୍ ଅଛି ଆପାତକାଳୀନ ବଜେଟ୍ ଅଛି ଏବଂ ଅନ୍ୟାନ୍ୟ ଯେଉଁ ବଜେଟ୍ ଅଛି ସେଥିରୁ ସେ ଉଠାଇ ପାରିବେ ଏବଂ ଏଇ ଯେଉଁ ଭ୍ରମ ସୃଷ୍ଟି କରାହେଉଛି ସାରା ଓଡ଼ିଶାରେ ବର୍ତ୍ତମାନ ଯେ ନବୀନ ବାବୁ ଏବେ ବି ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଫାଇଭ୍ ଟି ଅଧ୍ୟକ୍ଷ ପାଣ୍ଡ୍ୟାନ୍ଙ୍କର ଏବେ ବି କାର୍ତ୍ତି ଅଛି ଏଇସବୁ ଅଛି ଏଇ ଯେଉଁ ହୋରିଙ୍ଗ ଗୁଡ଼ାକ ଅଛି ବୋଲି ଏଭଳି ଗୋଟେ ଭ୍ରମ ସୃଷ୍ଟି ହେଉଛି ଆମେ ଆଶା କରିବୁ ଓଡ଼ିଶା ସରକାର ଏଥିପ୍ରତି ଧ୍ୟାନ ଦେବେ ଏବଂ ସୀମିତ ସମୟ ମଧ୍ୟରେ ଅତି ଶୀଘ୍ର ଏ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି ଯେଉଁ ବାର୍ତ୍ତାଟା ଲୋକଙ୍କୁ ଯାଉଛୁ ତାର କିଛି ବ୍ୟବସ୍ଥା କରିବେ ଏବଂ ଯେଉଁ ଅସାମ୍ବିଧାନିକ ବିଭାଗ ଫାଇଭ୍ ଟିର ଲୋଗ ଗୁଡ଼ାକ ଚକମକ୍ କରୁଛି ଜଗମଗ କରୁଛି ଚାରିଆଡ଼େ ତାକୁ ମଧ୍ୟ ଉଠାଇବେ ଏଭଳିଆ ଆଶାଟା ଆମେ ମହନ୍ ଚରଣ ମାଝୀ ସରକାରଠୁ ଆଶା କରିବୁ ଯାହାଦ୍ୱାରା ନୂଆ ସରକାର ହେଲାଣି ନୂଆ ମୁଖ୍ୟମନ୍ତ୍ରୀ ହେଲାଣି ଏବଂ ନୂଆ ନୀତି ଓଡ଼ିଶା ଚାଲିଲାଣି ଏଠି ଆଉ ବାବୁରାଜ ଚାଲି ନାହିଁ ଏଠି ଗୋଟିଏ ଗଣତନ୍ତ୍ର ଚାଲିଛି ନିର୍ବାଚିତ ପ୍ରତିନିଧିମାନଙ୍କର ଶାସନ ଚାଲିଛି ଏଭଳି ବାର୍ତ୍ତାଟେ ଲୋକମାନଙ୍କ ପାଖକୁ ଯିବା ପାଇଁ ଏସବୁ ହୋଡ଼ିଙ୍ଗର ଉଠାଇବା ଏବଂ ବଦଳାଇବା ଆବଶ୍ୟକତା ଅଛି ନମସ୍କାର